ଆମର ମଉସା ଜଣେ ତାଙ୍କର ଗୋଟେ ସାୟରୀ ଟାଇପ୍ର ଗୋଟେ ଶୁଣେଇବେ, ଆଉ ତ ଏଇଟାକୁ ଆପଣ ଶୁଣନ୍ତୁ, ଆଉ କେମିତି ଲାଗିବ କହିବେ। ମାଲିପୁରା କୁ ମାଲ ମଲି ଯାଉଛି ହଲି ଯାଉଛି ହଲି, ଆଲୋ ଡାକି ଡାକି ତଟି ପଇଲା ଲକ୍ଷ୍ମୀ ବୋହୁ, ଆଉ କେତେ ସ୍ୱରରେ ଡାକି ମିଲ ମିନା ବୋହୁ, ବଡ଼ ବଡ଼ୁଆକୁ ଡାକି ମିଲ ବେଗ ବୋହୁ, ଆଉ କେତେ ସ୍ୱରରେ ଡାକି ମିଲ ପୂଜା ବୋହୁ। ମାଲିପୁରା କୁ ମାଲିପୁରା କୁ ମାଲ ମଲି ଯାଉଛି ହଲି ଯାଉଛି ହଲି, ଆଲୋ ଡାକି ଡାକି ତଟି ପଇଲା ଲ ବେଙ୍ଗ ବୋହୁ, ଆଉ କେତେ ସ୍ୱରରେ ଡାକି ମିଲ ବର୍ଷା ବୋହୁ। ମାଲିପୁରା କୁ ମାଲିପୁରା କୁ ମାଲ ମଲି ଯାଉଛି ହଲି ଯାଉଛି ହଲି, ଆଲୋ ଡାକି ଡାକି ତଟି ପଇଲା ଲ ଡାଙ୍ଗି ବୋହୁ। ଏଇ ବେପାରଟା କେତେ ବର୍ଷ ହେଲା କଲେଣି? 20 ବର୍ଷ ହେଲା। କିଛି ଲାଭ ହୁଏ ନା? ଯାହା ହେଉଛି ପିଲା ଛୁଆ ଚଳୁଛି, ମୁଁ ଚଳୁଛି ଆଉ। ଆପଣଙ୍କ ଘର କେଉଁଠି? ଅଳକୁନୁଆ ଗାଁ। ଆମର ତ ଆପଣ ଶୁଣିଲେ ଏଇ ଭାଇଜାନଙ୍କର ଏଇ ଯେଉଁ ସାୟରୀ ଗୋଟେ, ତ ଆମେ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।